ଜୁହାର ଆର୍ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ବିଜେପୁର ଉପନିର୍ବାଚନରେ ପ୍ରଚାର କରବାର୍ ଲାଗି ମାଲମାଲ ନେତା ଡେରା ପକେଇଛନ୍ ବିଜେପୁରନେ। ନିର୍ବାଚନୀ ମାହୁଲ ସରଗରମ ରହିଛେ। ସେ ଉଦେ ଆଜ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚୌହାନ ବରପାଲି ଆସିକରି ପ୍ରଚାର କରିଥିଲେ ଆର୍ ଲୋକମାନଙ୍କନୁ ନିର୍ବାଚନୀ ହାଲଚାଲ ବୁଝିଥିଲେ। ଆର୍ ଆମେ ତାକୁ ଦେଖା କରୁଥିଲୁ ଆର୍ ନେଇଥିଲୁ ତାଙ୍କର ପ୍ରତିକ୍ରିୟା। ଆସୁନ୍ ଶୁନ୍ମା କାଣ କହୁଛନ୍ ସୁଭାଷ ଚୌହାନ। କେମିତି ଦେଖୁଛନ୍ତି ବିଜେପୁର ନିର୍ବାଚନ କେମିତି ଚାଲିଛି? ବିଜେପୁର ନିର୍ବାଚନ 10 ଦିନ ପରେ ଭୋଟ ଦେବେ ଲୋକ। ପୁଣି ଦେଖୁଥିବେ ଯେଉଁଭଳିଆ ସରଗରମ ହେଇ ଆସୁଛି ଧୀରେ ଧୀରେ, ଦୁର୍ଗା ପୂଜାର ଛୁଟି ପରେ ଜମି ଆସୁଛି ନିର୍ବାଚନ ପ୍ରଚାର। ଏବଂ ନିର୍ବାଚନ ଯେଉଁ ଅଛି ଏଇଟା ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ। ଲୋକ ଅନେକ ନିର୍ବାଚନ ଦେଖିଛନ୍ତି କିନ୍ତୁ ଏଥର ନିର୍ବାଚନ ଭିନ୍ନ ପ୍ରକାର। ଏଥର ବିଜେଡ଼ି କେତେ ଭୋଟ ଜିତିବ ବୋଲି ଆଶାତୀତ ସଫଳତା ବିଜୁ ଜନତା ଦଳ ହାସଲ କରିବ ଏବଂ ରୀତା ସାହୁ ହିଁ ବିଜୟୀ ହେବ। କ'ଣ ପ୍ରମୁଖ ମୁଦ୍ଦା ରହିଛି ଏଥର? ମୁଦ୍ଦା ତ ଅନେକ ଅଛି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟାପକ ମାତ୍ରାରେ ବିଜେପୁର ପ୍ରତି ଧ୍ୟାନ ଦେବା ଏବଂ ମୁଁ ବିଜେପୁରର କଥା ସମ୍ଭାଳିବି ଏ କଥା କହିବା, ଏଥିରୁ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଜେପୁରବାସୀଙ୍କର ଆସ୍ଥା ରହିଛି। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ପ୍ରଚାର ମୂଲ୍ୟ, ତା'ର କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି? କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଲୋକ ଗତ ନିର୍ବାଚନରେ ସାଧାରଣ ନିର୍ବାଚନରେ ଦେଖିସାରିଛନ୍ତି ତାଙ୍କର ପରିସ୍ମା କେତେ। ଲୋକଙ୍କ ଭିତରେ ବହୁତ ଶାନ୍ତି ରହିଛି କି କାଳିଆ ଯୋଜନାକୁ ନେଇକି ଆଉ କିଛି ଯୋଜନାକୁ ନେଇକି ତାକୁ ନେଇକି କ'ଣ କହିବେ, କ'ଣ କେମିତି ତାଙ୍କ ମନ ସନ୍ତୁଷ୍ଟ କରିପାରିବେ? କାଳିଆ ଯୋଜନା ହେଉଛି ଦେଶରେ ବୃହତ ଯୋଜନା, ଯେଉଁଟାକି କେନ୍ଦ୍ର ବି PM କିଷାନ ଯୋଜନା ତାକୁ ଅନୁକରଣ କରିଛି। ଏଥିରୁ ସ୍ପଷ୍ଟ ହେଉଛି ଛୋଟ ମୋଟ ଭୁଲ ରହେ, ଗୋଟେ ବ୍ୟାପକ ଯୋଜନା ଯେତେବେଳେ ହୁଏ ଛୋଟିଆ ମୋଟିଆ ଭୁଲ ରହେ, ଆଉ ସେ ଭୁଲକୁ 5-7% ଭୁଲକୁ ଧରାଯିବ। ଆଚ୍ଛା, 3 ଦିନ 1.5-2 ବର୍ଷରେ ତିନିଥର ନିର୍ବାଚନ ହୋଇଛି। ଫାର୍ଷ୍ଟ ରୀତା ସାହୁ ଜିତିଲେ, ତାପରେ ମୁଖ୍ୟମନ୍ତ୍ରୀ ନେଇ ଜିତିଲେ, 10,000 ଭୋଟରେ ଜିତିଥିଲେ ରୀତା ସାହୁଙ୍କ ଠାରୁ, ତାକୁ ନେଇ କ'ଣ କହିବେ ଏଥର କେମିତି କେତେ ଆସିବ? ମୁଁ ମୂଳରୁ କହିଛି ଯେ ଆଶାତୀତ ସଫଳତା ବିଜୁ ଜନତା ଦଳ ପାଇବ ଏବଂ ଗଣତନ୍ତ୍ରରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ବାରମ୍ବାର ନିର୍ବାଚନ ହେବା କୌଣସି ଜାଗାରେ ବି ଦେଶବ୍ୟାପୀ ଆମେ ଦେଖୁଛୁ ଗଣତନ୍ତ୍ରର ଗୋଟେ ପ୍ରକାର ସୁସ୍ଥ ଲକ୍ଷଣ। ଏଥର ବିଜେଡ଼ି ବିଜୟ ଲାଭ କଲେ ଆପଣଙ୍କ ଭୂମିକା କ'ଣ ରହିବ? ବିଜେଡ଼ି ବିଜୟ ଲାଭ କଲେ ସରକାରଙ୍କର ଭୂମିକା ରହିବ ଏବଂ ମୁଁ ଗୁଣ୍ଡୁଛି ମୂଷା ହିସାବରେ ଯେହେତୁ ବିଜୁ ଜନତା ଦଳର ସରକାର ଅଛି ଏବଂ ସଂଖ୍ୟାଗରିଷ୍ଠ ସରକାର ଅଛି, ସେଥିରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ଗୋଟେ ରୋଡ଼ମ୍ୟାପ୍ ତିଆରି କରିବୁ ଏବଂ ଯେହେତୁ ବରପାଲି ଗଙ୍ଗାଧରଙ୍କର ପବିତ୍ର ପୀଠ ଅଛି, ଆମେ ଗଙ୍ଗାଧରଙ୍କୁ ନେଇକରି ଆଗାମୀ ପିଢ଼ି କେମିତି ଗୌରବାନ୍ୱିତ ହେବ ଏବଂ ଗର୍ବ କରିବେ ଲୋକ, ତା ପାଇଁ ଯେଉଁ ଯୋଜନା ଆମର ରୋଡ଼ମ୍ୟାପ୍ରେ ରହିବ ସେଟାକୁ ଆମେ ପୂର୍ଣ୍ଣ କରିବୁ।